ଭାଇ ଏଠାର ନଜାରା କଣ ଦେଖନ୍ତୁ ଟିକେ। ଜଗନ୍ନାଥ ଟେମ୍ପଲ ଯିବା ପାଇଁ ରାସ୍ତା କପଟେ ଜାଣିପାରିବେନି, ବଟ୍ ଆମେ ବତେଇ ଦେବୁ। କଣ ପାଇଁ ନା ମୁଁ ଆଗରୁ ମଧ୍ୟ ଯାଇଛି। ସେଇ ଯୋଉ ବାଦଲ ଘୋଡ଼ା ହେବାର ଯୋଉ ପାହାଡ଼ଟା ଦେଖୁଛନ୍ତି, ସେଇଠି ରହୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ରାସ୍ତା ପୁରା ଅବଡ଼ା ଖବଡ଼ା, କିଛି ଜଣାପଡ଼ୁନି ରାସ୍ତା, ଦେଖିବା ଟ୍ରାଏ କରିବା। ମୁଁ ତ ପ୍ରଥମରୁ ଯାଇଥିଲି, ବର୍ଷା ଦିନ ସନ୍ଡେ ଥିଲା ନା, ବହୁତ ଗହଳି ଥିଲା, ସେଥିପାଇଁ ବହୁତ ଲୋକ ଯାଉଥିଲେ ତ ତାଙ୍କୁ ଫଲୋ କରି ଆମେ ପଳେଇଥିଲୁ। ବଟ୍ ଆଜି ଯେହେତୁ ଗୁରୁବାର, କେହି ବି ଲୋକ ନାହାନ୍ତି, ପୁରା ଶୂନଶାନ। ସୋ ଦେଖିବା ଟ୍ରାଏ କରିବା, ଯିବା ଚାଲନ୍ତୁ। ସମ୍ଭାଳି ଯିବାକୁ ପଡ଼ିବନି। ମଝିରେ ଆମେ ଟିକେ ବାଟ ଭୁଲି ଯାଇଥିଲୁ, ପାଇପାରୁନଥିଲୁ ବାଟ। ନା ନା ଥାଉ, ଏବେ ପାଇଯାଇଛୁ ବାଟ। ତ ପୁରା ଏପଟେ ଯେହେତୁ ଆଜି ଗୁରୁବାର, କିଏ ଆସିନାହାନ୍ତି, ପୁରା ଶୂନଶାନ ରାସ୍ତା, କେହି ମଧ୍ୟ ନାହାନ୍ତି। କେବଳ ଆଶୁତୋଷରୁ ମୋର ହିଁ ଆସୁଛୁ ଜଗନ୍ନାଥ ଟେମ୍ପଲ ନିକଟକୁ, ନହେଲେ ତ ସମସ୍ତେ ସେ ଭୀମ ଟେମ୍ପଲ ଏବଂ ଅର୍ଜୁନ ଟେମ୍ପଲ ମଧ୍ୟ ବହୁତ କମ୍ ଆସୁଛନ୍ତି। ଭୀମ ଏବଂ ଅର୍ଜୁନ ଟେମ୍ପଲ ଦେଖି ପଳାଉଛନ୍ତି, ଏପଟେ ଆଉ କିଏ ଆସୁନାହାନ୍ତି। ଏତେ ଟ୍ରାକିଂ କିଏ କରିବ? 2-3 କିଲୋମିଟର ଟୋଟାଲ ଟ୍ରାକିଂ ଗଲେ ଆପଣ ଆସି ପହଞ୍ଚିବେ ଜଗନ୍ନାଥଙ୍କ ପାଖକୁ। ଏବେ ମଧ୍ୟ ଆମେ ପ୍ରପର୍ଲି ରାସ୍ତା ଜାଣିପାରୁନୁ। ଏପଟା ହେଇଥିବ, ଚାଲ କଣ ପାଇଁ ନା ରାସ୍ତାଟା ପ୍ରପର୍ଲି କିଛି ହେଇନି, ଚାରିଆଡ଼େ ଖାଲି ବଣ, ଜଣାପଡ଼ୁନି। ଆମେ ଖାଲି ମାର୍କ ରଖି ରଖି ଯାଉଛୁ। ଏପଟେ ଆଇଥିବ ଡାଉନ କିଛି ନା, ଏପଟେ ଗୋଟେ କାମ କରୁ, ସେପଟେ ରାସ୍ତା ହେଇନଥିବ, ହେଠି ଏପଟେ ହେଇଥିବ ପରା, ଦେଖିବାରୁ ମୁଁ ଯାଉଛି ଏପଟେ। ବାଦଲକୁ ଚାରିଆଡ଼େ ଘୋଡ଼ି ହେଇଯାଇଛି ନା, ମନ୍ଦିର ସେଇ ରଙ୍ଗ ବାନାଟି ଦେଖାଯାଇଥିଲେ ଜଣାପଡ଼ିଥାନ୍ତା, ଉପଟେ ଏବେ ଜଣାପଡ଼ୁନି, ଚାରିଆଡ଼େ ଜଙ୍ଗଲ ଜଙ୍ଗଲ। ଅର୍ଜୁନ ଗୁମ୍ଫାଟା ସେଇଠି, ସେ ଯେଉଁ ହାଏଷ୍ଟ ପିକ୍ଟା ଦେଖୁଛନ୍ତି ଆପଣ, ଚାରିଆଡ଼େ ବାଦଲ ଘେରି ଦେଇଛି ତାକୁ, ସେଇଟା ହେଉଛି ଅର୍ଜୁନ ଗୁମ୍ଫାଟା। ଆଉ ଜଗନ୍ନାଥ ଗୁମ୍ଫାଟା ସେଇଠି ପରା ବୋଧେ, ହଁ ଟିକେ ଟିକେ ଦେଖାଯାଉଛି, ବାଦଲ ତ ଚାରିଆଡ଼େ ରହିଯାଇଛି। ଏଇଟା ଦେଖିଲ ମୋତେ ମନ ପଡ଼ିଲା, ମୁଁ ଆରଥର ଆସିଥିଲି ଏପଟେ ଦେଇ। ଏପଟେ ଏପଟେ ମନେ ପଡ଼ିଲା, ମୋର ପହଞ୍ଚିଗଲେ, ଆଉ ଅଳ୍ପ ଅଛି, ଏବେ ଚଢ଼ିବାକୁ ପଡ଼ିବ। ସୋ ଫାଇନାଲି ଆମେ ପହଞ୍ଚିଯାଇଛୁ ଆମର ଲାଷ୍ଟ ଡେଷ୍ଟିନେସନରେ ଜଗନ୍ନାଥ ଟେମ୍ପଲରେ। ସୋ ଭାଇ 2-3 କିଲୋମିଟର ଭାଇ ଟ୍ରାକିଂ କଲା ପରେ ଆମେ ଆସି ପହଞ୍ଚିଯାଇଛୁ ଏଠି। ଭାଇ ଏଠାର ନଜାରା କ'ଣ ଦେଖନ୍ତୁ ଟିକେ। ଭାଇ ଚାରିଆଡ଼େ ଖାଲି ବାଦଲ ହିଁ ବାଦଲ, ମାନେ ଗୋଟେ ପାହାଡ଼ରୁ ଅନ୍ୟ ପାହାଡ଼ ଦେଖାଯାଉନି କିଛି। ଚାଲନ୍ତୁ ଯିବା, ଦେଖେଇ ଦେଉଛି ଆପଣଙ୍କୁ ଜଗନ୍ନାଥ ଟେମ୍ପଲରେ ଟିକେ, ଇଏ ହେଉଛି ତାର ଦୃଶ୍ୟ। ସୋ ଜୟ ଜଗନ୍ନାଥ। ସୋ ରାକେଶ ଟିକେ ପଚାରି ଦିଅନ୍ତୁ, ଦେଖନ୍ତୁ ଇଏ ହେଉଛନ୍ତି ଜଗନ୍ନାଥ, ଜୟ ଜଗନ୍ନାଥ। କେତେ କଷ୍ଟ କରି ଆମେ ପହଞ୍ଚୁଛୁ କାଳିଆଙ୍କ ନିକଟରେ। ରାକେଶ
ଠିକ ଅଫିସର ଲାଗିଛି ଆଗର ଆଗ ଠିକ ଭେଣ୍ଡିଆ ବେଳୁଛୁ ତିରିଶ ବର୍ଷ ପଛୁ ଓହୋ ଅର୍ଜୁନ ଦେଇ ଭୀମ ଅର୍ଜୁନ ଦେଇ ଆଇଲୁ ହଜିଓ ନା ଓଲାଡ ହଜିଓନି ରାସ୍ତା ହଜିଓ ମୁଁ ଆରଥର ଯାଇଥିଲି ଯେ ଏଥର କାଳେ ଜଣା ପଡ଼ିଲାନି ହଁ ଆପଣ ପରଫେକ୍ଟ ବାଦଲର ଭ୍ୟୁଟା ପାଇପାରିବେ ଜଗନ୍ନାଥ ଟେମ୍ପଲ ପାଖରେ ଦେଖନ୍ତୁ ବାଦଲ ଆପଣଙ୍କୁ ଛୁଇଁ ଗଲା ଭଳିଆ ଲାଗିବ ଛୁଇଁ ତ ଯିବ ଲାଗିବ କ'ଣ ଜଗନ୍ନାଥ ଟେମ୍ପଲ ପୁରା ଖାଲି ଖାଲି ଅଛି କେହି ବି ଜଣେ ବି ଆସିନାହାନ୍ତି ପୁରା ଶୂନଶାନ ଏଠି ଆସିଲେ ଆରାମରେ ବସି ନେଚରର ଏନ୍ଜୟ କରିପାରିବେ ପୁରା ମସ୍ତ ବାଲା ନେଚର ଗୋଟେ ଏନ୍ଜୟ କରିପାରିବେ କେହି ବି ଆସିନାହାନ୍ତି ପୁରା ଶୂନଶାନରେ ବସିବେ ବସିକି ଆମେ ଟିକେ ଆଣିଛୁ କିଛି ବିସ୍କେଟ୍ ଆଉ ଏଇଟା ଜାଣିଥିଲି ଆଉ ପାଣି ବଟଲ ପାଣି ବଟଲ ବାଟରେ ପିଇବି ସରେଇ ଦେଲୁନି ଆଉ ଅଳ୍ପ ଅଛି ସୋ ବସିକି ଟିକେ ଖାଇବୁ ତାପରେ ଯିବୁ ଆଉ ଏଠି କମେ ନା ଏଇଠି ପୁରା ମଜା ଲାଗିବ ଆନନ୍ଦ ନେଇପାରିବେ ନେଚରର କିଏ ନାହିଁ ଶୂନଶାନ ମସ୍ତ ବାଲା ଫିଲିଙ୍ଗ ସ୍କାଏ ବାଲା ଛୁଇଁବ ବସିକି ଖାଇବ ମଜା ଲାଗିବ ବର୍ତ୍ତମାନ ଜଗନ୍ନାଥ ବୁଲାବୁଲି ଜଗନ୍ନାଥ ମହାପ୍ରଭୁ ଟେମ୍ପଲ ବୁଲାବୁଲି ସରିଲା ଟିକେ ଖାଇବା ପିଇବା ହେଲା ଟିକେ ଖାଇଦେଲୁ ପାଣି ଟିକେ ପିଇଲୁ ଆଉ ଏବେ ଯିବା ଡାଇରେକ୍ଟ ମୁଁ ମିଶିବି ଯାଇକି କୁନ୍ତି ଟେମ୍ପଲରେ କୁନ୍ତି ଟେମ୍ପଲରେ ଡାଇରେକ୍ଟ ମିଶିବା ସେଥି ପର୍ଯ୍ୟନ୍ତ ପହଞ୍ଚିଯାଇଛୁ କୁନ୍ତି ମନ୍ଦିର ନିକଟରେ କୁନ୍ତି ମନ୍ଦିରକୁ ରାସ୍ତା ଚାଲନ୍ତୁ ଯିବା କୁନ୍ତି ମନ୍ଦିର ଓ ଇଏ ହେଉଛି କୁନ୍ତି ମନ୍ଦିର ଏଠି ଆପଣଙ୍କୁ ଟିକେ ଭିଡ଼ ଦେଖିବାକୁ ପାଇବେ ଟିକେ ନା ଭିଡ଼ ଦେଖିବାକୁ ଭିତରେ ଅଛନ୍ତି ମହାପୁର କିଛି ଦେଖାଯାଉନି ଅନ୍ଧାର ଅନ୍ଧାର ପୁରା ଓ ବର୍ତ୍ତମାନ ଆମର ମହେନ୍ଦ୍ରଗିରି ପୁରା ବୁଲାବୁଲି ସରିଯାଇଛି ଏବେ ଯିବା ଆମେ ବାରିଆପଥର ଆଡ଼କୁ ସୋ ଟାଟା ବାଏ ବାଏ ଏଇଠି ମହେନ୍ଦ୍ରଗିରିର ବ୍ଲଗ୍ ମୁଁ ଏଣ୍ଡ କରୁଛି ସୋ ରହିଲି ଟାଟା ବାଏ ବାଏ ସି ୟୁ